ବଢ଼ିଲା ବିଏମ୍ସିର ଅଳିଆ ଚିନ୍ତା। ଗୋଟିଏ ପଟେ ଭୁବନେଶ୍ୱର ଉପକଣ୍ଠ ତାରୁଠିଙ୍ଗକୁ ସହରର ଅଳିଆ ଯାଉନଥିବା ବେଳେ ସେପଟେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି ସଫେଇ କର୍ମଚାରୀ। ବିଏମ୍ସି ଅଫିସ ଆଗରେ ସଫେଇ କର୍ମଚାରୀଙ୍କ ହାଲ୍ଲାବୋଲ। ଭୁବନେଶ୍ୱର ମହାନଗର ନିଗମ ସଫେଇ ମଜଦୁର ସଂଘର ଶତାଧିକ କର୍ମଚାରୀ ଏକାଠି ହୋଇ କରିଛନ୍ତି ବିକ୍ଷୋଭ। ରାତ୍ରିକାଳୀନ ସଫେଇ ବନ୍ଦ କରିବା ଦାବିରେ ବିଏମ୍ସିର ମୁଖ୍ୟ ଫାଟକରେ ତାଲା ପକାଇବା ସହ ଆନ୍ଦୋଳନ କରିଛନ୍ତି ସଫେଇ କର୍ମଚାରୀ। ଏପଟେ ଦାରୁଠେଙ୍ଗରେ ଅଳିଆ ଗାଡ଼ି ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ପରେ ଗ୍ରାମବାସୀଙ୍କ ଜିଦ୍ ଅନୁଯାୟୀ ସେଠାରେ ଗତ ରବିବାରଠାରୁ ଅଳିଆ ପଡ଼ୁନାହିଁ, ଫଳରେ ଅଳିଆ ପରିଚାଳନା କରିବାରେ ନାକେଦମ ହେଲାଣି ବିଏମ୍ସି। ଏବେ ସହର ଭିତରେ ଥିବା ସୈନିକ ସ୍କୁଲ ଟିଟିଏସ୍ରେ ଗଦା ହେଲାଣି ଅଳିଆ ପାହାଡ଼। ଏବେ ତ ଦୁଇ ମାସ ତଳେ ଗୋଟେ କେସ୍ ହେଇଥିଲା, ଏବେ ରିସେଣ୍ଟଲି ତିନି ଦିନ ହେବ ଗୋଟେ କେସ୍ ହେଇଗଲା। ଆଉ କେତେ ଦିନ ଅଳିଆ ରହିପାରିବ? ରହିପାରିବ ଆଜ୍ଞା ଦୁଇ ଦିନ, ମ୍ୟାକ୍ସିମମ୍ ଦୁଇ ଦିନ, ତାଠୁ ଆଜ୍ଞା ଅଧିକ ଟୋଟାଲି ରହିପାରିବ ନାହିଁ। ଏଇଭଳି ଗୋଟିଏ ପରେ ଗୋଟିଏ ଜୀବନ ଯାଏ, ଆମେ ନଅ ମାସ ଭିତରେ ତ ନଅଟା ଜୀବନ ପଳେଇବ। ବର୍ତ୍ତମାନ ସୁଦ୍ଧା ବନ୍ଦ କରାଯାଇଛି, ବର୍ତ୍ତମାନ ତାପରେ କିଛି ନିଷ୍ପତ୍ତି ହେଇନି କି ଆଲୋଚନା ପର୍ଯ୍ୟନ୍ତ ହେଇନି। ଏପଟେ ଅଳିଆ ସମସ୍ୟାର ସମାଧାନ ନେଇ ଉଦ୍ୟମ ଚାଲିଥିବା କହିଛନ୍ତି ବିଏମ୍ସି କମିଶନର। ଦାରୁଠେଙ୍ଗ ଗ୍ରାମବାସୀଙ୍କ ପ୍ରମୁଖ ଦାବି ପୂରଣ କରାଯାଉଛି, ଦୁର୍ଘଟଣା ଘଟିଥିବା ସ୍ଥାନରେ ସ୍ପିଡ୍ ବ୍ରେକର ନିର୍ମାଣ କରାଯିବ, ଏଥିସହ ଡମ୍ପିଂ ଗାର୍ଡ ରାସ୍ତାରେ ଆଲୋକୀକରଣ ଏବଂ ଜଣେ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ପଞ୍ଚାୟତବାସୀଙ୍କ ସହ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ସେପଟେ ଆନ୍ଦୋଳନରତ ସଫେଇ କର୍ମଚାରୀଙ୍କ ଦାବି ଉପରେ ମଧ୍ୟ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କମିଶନର ସୂଚନା ଦେଇଛନ୍ତି। ଏହି ଏକ ତାରିଖ ନୂଆ ଏଜେନ୍ସି ଟେକ୍ଅପ୍ କରିଛି କିଛି ବାର, ତ ତାଙ୍କ ଓଲ୍ଡ ଏଜେନ୍ସି ଆଉ ନୂଆ ଏଜେନ୍ସି ଭିତରେ ତାଙ୍କର କିଛି ଇସ୍ୟୁଜ୍ ଥିଲା, ତ ସେ ସର୍ଟ ଆଉଟ୍ ହେଇଯାଇଛି। ୟା ସହିତ ଦାରୁଠେଙ୍ଗାର ବି ଯେଉଁ ଅନଫର୍ଚୁନେଟ୍ ଆକ୍ସିଡେଣ୍ଟ ହେଲା, ତ ସେଠି ବି ଯେଉଁ ଭିଲେଜର୍ସ ମାନଙ୍କର ଡିମାଣ୍ଡ ଥିଲା ଷ୍ଟ୍ରିଟ୍ ଲାଇଟ୍, ହମ୍ପସ୍ ଏବଂ ଗୋଟେ ସିକ୍ୟୁରିଟି ପୋଷ୍ଟ, ତ ସେ ବି କ୍ରିଏଟ୍ କରାଯାଇଛି। ଦୁଇ ମାସ ପୂର୍ବରୁ ମଧ୍ୟ ଦାରୁଠେଙ୍ଗରେ ଅଳିଆ ଗାଡ଼ି ଧକ୍କାରେ ଜଣଙ୍କ ମୃତ୍ୟୁକୁ ନେଇ ବିବାଦ ଦେଖାଦେଇଥିଲା। ଗ୍ରାମବାସୀମାନେ ସେଠାରେ ଅଳିଆ ପକାଇବାକୁ ବିରୋଧ କରିବାରୁ ପ୍ରାୟ 15 ଦିନ ଧରି ନାକେଦମ ହୋଇଥିଲା ବିଏମ୍ସି। ଆଉ ଏବେ ସମାନ ସ୍ଥିତିର ମୁକାବିଲା ବିଏମ୍ସି କିପରି କରୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।